আজ আমি শিখব গরিষ্ঠ সাধারণ গুণনিয়ক বা হাইয়েষ্ট কমন ফ্যা এবং লঘিষ্ট সাধারণ গুণনিয়ক বা লোয়েষ্ট কমন মল্টিপুল আসমে বুঝবা গরিঠ সাধারণ গুণনীয় হাইয়েষ্ট কমন বুঝিবা পাই চাল কোডিয়ে এবং চব্বিশ্রুণনীয়ক ফর প্রাথমা কোটি গুণনীয় এক দুই চারি, পাঁচ দশ এবং কোটি ভাবে তোমার চব্বিশ গুণনীয়পার চিন্তা কর ତମେ ଠିକ୍ ଭାବିଲ ଚବିଶର ଗୁଣନୀୟକ ହେଉଛି ଏକ ଦୁଇ ତିନି ଚାରି ଛଅ ଆଠ ବାର ଏବଂ ଚବିଶ କୋଡ଼ିଏ ଓ ଚବିଶର ଗୁଣନୀୟକ ଗୁଡ଼ିକରେ ଗୁଣନୀୟକ ଏକ ଦୁଇ ଏବଂ ଚାରି ସାଧାରଣ ଗୁଣନୀୟକ କମନ ଅଟେ ଏଗୁଡ଼ିକୁ ଆମେ କୋଡ଼ିଏ ଓ ଚବିଶର ସାଧାରଣ ଗୁଣନୀୟକ କମନ ଫ୍ୟାକ୍ଟର୍ସ କହୁ କୋଡ଼ିଏ ଏବଂ ଚବିଶର ସାଧାରଣ ଗୁଣନୀୟକ ଚାରି ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ଅଟେ ଏହାକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ହାଇଏଷ୍ଟ କମନ୍ ଫ୍ୟାକ୍ଟର କହୁ ଏହି ପ୍ରକାରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକର ସାଧାରଣ ଗୁଣନୀୟକଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଏହି ସଂଖ୍ୟାଗୁଡ଼ିକର ଗରିଷ୍ଠ ସାଧାରଣ ଗୁଣନୀୟକ ହାଇଏଷ୍ଟ କମନ୍ ଫ୍ୟାକ୍ଟର କୁହାଯାଏ গৰিষ্ঠাৰ গুণনীয় সংক্ষেপৰে গ ছাগু বা এছিফ কোৱা যায় উচ্চতম সাধাৰণ ভাজক গ্ৰেটেষ্ট কমন ডিভিজৰ বা জিচিডি কোৱা যায় আছে বুজিবা যে দিয়া যোৱা সংখ্যাগুড়িকৰ গু কিপৰি প্ৰাপ্ত গ ছাগু বাহিৰ সৰ্বপ্ৰথমে আমি এই সংখ্যাগুড়িকৰ মৌলিক গুণনীয় বিশ্লেষণ প্ৰাইম ফেক্টৰাইজেচন কৰা চৌবাই লং ডিভিজন কোডিয় মৌলিক গুণনীয় বিশ্লেষণ এই প্ৰকাৰে কৰা এতিপ্ত গুণনীয় আমি কোডিয়ে সমান দুই গুণ নুই গুণ ন পাঁচ প্ৰকাৰে লিখিব এইপৰি ভাৱে আমি চবিশৰ মৌলিক গুণনীয় বিশ্লেষণ কৰা এতিপ্ৰাপ্ত গুণনীয় গুড়িকমান দুই গুণ নুই গুণন দুই গুণন তিনি প্ৰকাৰে লেখিব এবাৰ উভয়ৰ মৌলিক গুণনীয় প্ৰাইম ফেটৰছ মধ্য এপিৰি গুণনীয় খোজিব যা দুইটি মধ্য গুণনীয় কমন হৈ যেপৰক আমি দেখি পাৰিবা যে কোডি চবিশ উভয়ৰ মৌলিক গুণনীয় গুড়িক প্ৰাইম ফেক্টৰ সংখ্যা দুই দুই থৰ আছে কোনো সংখ্যা এগুক গুণনীয় গুড়িক গুণনীয় নুহে তোড়া চাবিশৰ গছ আগু দুই গুণন দুই সমান চাৰি অটে লঘিষ্টাৰণ গুণিতক বা ল'য়েষ্ট কমন মল্টিপল ଏହାକୁ ବୁଝିବା ପାଇଁ ଆସ ଛଅ ଏବଂ ଆଠର ଗୁଣିତକଗୁଡ଼ିକ ମଲ୍ଟିପଲ୍ସ ବାହାର କରିବା ଛଅର ଗୁଣିତକ ଛଅ ବାର ଅଠର ଚବିଶ ତିରିଶ ଛତିଶ ଇତ୍ୟାଦି ଅଟେ ଏହି ପ୍ରକାରେ କ'ଣ ତୁମେ ଆଠର ଗୁଣିତକଗୁଡ଼ିକ କହିପାରିବ ଚିନ୍ତା କର তুমি ঠিক ভাবিছ আঠর গুণিতক হচ্ছে আঠ ষোল চবিশ বত্রিশ চালশ অঠচাশ ইত্যাদি ছ এবং আঠর গুণিতকগুক মধ্য চব্বিশ অঠচাশ ইত্যাদি গুণিতক সাধারণ গুণনীয়ক কমন অটে এখন আমি ছয় এবং আঠর সাধারণ গুণিতক কমন মাল্টিপলস কু ছ আঠর সাধারণ গুণিতকগুক মধ্যে চব্বিশ সবুঠ ছোট সাধারণ গুণিতক অটে এখন লঘিষ্ট সাধারণ গুণিতক লোয়েষ্ট কমন মাল্টিপল যায় ଏହି ପ୍ରକାରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକର ସାଧାରଣ ଗୁଣିତକଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଗୁଣିତକ ଏହି ସଂଖ୍ୟାଗୁଡ଼ିକର ଲଘିଷ୍ଠ ସାଧାରଣ ଗୁଣିତକ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କୁହାଯାଏ ଲଘିଷ୍ଟ ସାଧାରଣ ଗୁଣିତକକୁ ସଂକ୍ଷେପରେ ଲସ୍ ଆଗୁ ବା ଏଲ୍ସିଏମ୍ କୁହାଯାଏ ଏବେ ଆସ ବୁଝିବା ଯେ ଦିଆଯାଇଥିବା ସଂଖ୍ୟାଗୁଡ଼ିକର ଲସ୍ ଆଗୁ ବା ଏଲ୍ସିଏମ୍ କିପରି ବାହାର କରାଯାଏ ଚାଲ ଛଅ ଏବଂ ଆଠର ଲସ୍ ଆଗୁ ଏଲ୍ସିଏମ୍ ବାହାର କରିବା ସର୍ବପ୍ରଥମେ ଆମେ ଏହି ସଂଖ୍ୟାଗୁଡ଼ିକର ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା ଛଅର ମୌଳିକ ଗୁଣନୀୟକ ବିଶ୍ଳେଷଣ ଏହି ପ୍ରକାର କରାଯାଇପାରେ ଏହା ଦ୍ୱାରା ପ୍ରାପ୍ତ ହେଉଥିବା ଗୁଣନୟକଗୁଡ଼ିକୁ ଆମେ ଛଅ ସମାନ ଦୁଇ ଗୁଣନ ତିନି ରୂପେ ଲେଖିବା ଏହିପରି ଭାବରେ ଆମେ ଆଠର ମୌଳିକ ଗୁଣନୀୟକ ବିଶ୍ଳେଷଣ କରିବା ଏବଂ ଏଥିରୁ ପ୍ରାପ୍ତ ଗୁଣନୀୟକଗୁଡ଼ିକୁ ଆଠ ସମାନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ପ୍ରକାର ଲେଖିବା ଯେପରିକି ତୁମେ ଦେଖିପାରୁଥିବ ଛଅ ଏବଂ ଆଠର ମୌଳିକ ଗୁଣନୀୟକ ବିଶ୍ଳେଷଣରେ ଦୁଇ ଏହି ଗୁଣନୀୟକ ସର୍ବାଧିକ ତିନି ଥର ଆସିଛି ଏବଂ ତିନି ଏହି ଗୁଣନୀୟକ ସର୍ବାଧିକ ଗୋଟିଏ ଥର ଆସିଛି ଏହି ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣନ ଫଳ ଲସ୍ ଆଗୁ ହୁଏ ଅର୍ଥାତ୍ ଛଅ ଏବଂ ଆଠର ଲସ୍ ଆଗୁ ପ୍ରାପ୍ତ କରିବା ପାଇଁ ଆମେ ସେଗୁଡ଼ିକର ଗୁଣନୀୟକ ଗୁଡ଼ିକରେ ସର୍ବାଧିକ ଥର ଆସୁଥିବା ଗୁଣନୀୟକ ଗୁଡ଼ିକର ଗୁଣଫଳ ବାହାର କରୁ ତେଣୁ ଛଅ ଏବଂ ଆଠର ଲସ୍ ଆଗୁ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ତିନି ଅର୍ଥାତ୍ ଚବିଶ ଅଟେ লাগ বা বা এলচি বাহাৰ প্ৰণালী অঁ আছ এখন বুজিবা আছ এই প্ৰণালী দ্বাৰা ছাগু বাহাৰ সৰ্বপ্ৰথমে ছধাড়ীৰে কিছু ব্যৱধানে লেখ বৰ্তমান এপৰি মৌলিক সংখ্যা বাহাৰ কৰ যা দ্বাৰা ছু অম্ৰে গোটেই সংখ্যা বিভাজ্য এপৰি সংখ্যা প্ৰাপ্ত কৰিব ভাগক্ৰিয়া প্ৰণালী ডিভিজিবিলিটি ৰূলচৰ প্ৰয়োগ উপযোগী হৈ থাকে छ आठ उभ्या द्वारा विभाज्य अटे तेणु आस यो दुईटी संख्याक दुई विभाजित संख्या छु दुई विभाजित द्वारा मिला परिणाम बा। को चारिती धाडी लेख्दा बर्तमान पोट मौलिक संख्या बाहेद्वारा तिन ए चारि अतिकम्रे गोट संख्या विभाज्य हुन्छ ଏହି ପ୍ରକାରେ ସବୁଠାରୁ ଛୋଟ ସଂଖ୍ୟା ଦୁଇ ଅଟେ ଯେହେତୁ ତିନି ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ତେଣୁ ଏହାକୁ ପରବର୍ତ୍ତୀ ଧାଡ଼ିରେ ସେହିପରି ଲେଖାଯାଏ ଚାରିକୁ ଦୁଇରେ ବିଭାଜିତ କରି ମିଳିବା ପରିଣାମ ଦୁଇକୁ ପରବର୍ତ୍ତୀ ଧାଡ଼ିରେ ଲେଖିବା ଏହି କ୍ରମରେ ପୁଣି ଆମେ ଦୁଇକୁ ଦୁଇରେ ବିଭାଜିତ କରିବା ପରିଣାମକୁ ପରବର୍ତ୍ତୀ ଧାଡ଼ିରେ ଲେଖିବା ଏବଂ ତିନିକୁ ମଧ୍ୟ ପରବର୍ତ୍ତୀ ଧାଡ଼ିରେ ଲେଖିବା বৰ্তমান তিনি কু তিনি দ্বাৰা বিভাজন কৰা এই প্ৰক্ৰিয়া শেষ হ'ল বৰ্তমান ছাগু প্ৰা সমস্ত সংখ্যাগুড়িক গুণন কৰিব লাগু প্ৰাপ্তি এই প্ৰকাৰে আজি আমি শিখিলে গৰিষ্ঠাৰণ গুণনীয় বা হাই কমন ফেক্টৰ আৰু লঘিষ্ঠ গুণিতক বা ল'য়েষ্ট কমন মল্টিপলী ভিডিঅ'ৰ কিছু উদাহৰণ মাধ্যমেৰে জাণিবা